ନମସ୍କାର, ଜୟ ଜଗନ୍ନାଥ। ମାଇ ଜଗନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ଅମାବାସ୍ୟାକୁ, ଯାହାକୁ କି ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଏ। ଆପଣମାନେ ଜାଣିଛନ୍ତି କି ବଉଳ ଅମାବାସ୍ୟା କାହିଁକି ପାଳନ କରାଯାଏ? ତେବେ ଏହି ସବୁ ବିଷୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପୌଷ ମାସ ଅମାବାସ୍ୟାରେ ବଉଳକୁ ପୂଜା କରାଯାଉଥିବାରୁ ଏହାକୁ ବଉଳ ଅମାବାସ୍ୟା ବା ବକୁଳ ଲାଗି ଅମାବାସ୍ୟା କୁହାଯାଏ। ଆମ୍ବ ଗଛରେ ବଉଳ କଅଁଳିବା ଠାରୁ ଆରମ୍ଭ କରି ଫଳ ଫଳି ପାଚିବା ପର୍ଯ୍ୟନ୍ତ ଦୀର୍ଘ 4 ମାସ ସମୟ ଲାଗିଥାଏ। ଏହି ସମୟ ମଧ୍ୟରେ କୁହୁଡ଼ିରେ ଆମ୍ବ ବଉଳ ପୋଡ଼ିଯିବା, ତୀବ୍ର ଉତ୍ତାପ ତଥା ଅନାବୃଷ୍ଟି ଯୋଗୁଁ ଆମ୍ବ କଷି ଝଡ଼ି ପଡ଼ିବା ଆଶଙ୍କାରେ ପ୍ରକୃତି ପୂଜା ସହିତ ଆମ୍ବ ଗଛ ପୂଜା ମଧ୍ୟ କରାଯାଏ। ଏହି ପୂଜା କେବଳ ବୃକ୍ଷ ପୂଜା ବା ଗୃହ ଦେବାଦେବୀ ପୂଜାରେ ମଧ୍ୟ ସୀମିତ। ଏହି ଦିନରେ ଦକ୍ଷିଣ ଚନ୍ଦ୍ର ନାମରେ ଏକ ମେଳା ଉଦ୍ଦିଷ୍ଟ ହୋଇଥାଏ। ସେଠାରେ ଗୋମାତା ବା ଗୋରୁ ଗାଈମାନଙ୍କ ପାଇଁ ନଡ଼ିଆ ପିଟା ଯାଇଥାଏ ଏବଂ ଭୋଗ ମଧ୍ୟ କରାଯାଇଥାଏ। ସେଠାରୁ ପାଦୁକା ଆଣି ଗୋମାତାଙ୍କ ଗୁହାଳେ ପାଦୁକକୁ ଛିଞ୍ଚିଥାନ୍ତି ଏବଂ ଗୋମାତାଙ୍କ ଉପରେ ମଧ୍ୟ ଛିଞ୍ଚିଥାନ୍ତି। ଗୋମାତାଙ୍କ ଦେହ ସୁସ୍ଥ ରହିବା ନିମନ୍ତେ ନଡ଼ିଆ ଏବଂ ଭୋଗ କରାଯାଇଥାଏ। ମୁଁ ଆପଣମାନଙ୍କୁ ନେକ୍ସଟ ଇୟର ଏହି ମେଳା ଉଦ୍ଦିଷ୍ଟ ବା ମେଳା ବିଷୟରେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ମୁଁ ଆପଣମାନଙ୍କୁ ବଉଳ ଅମାବାସ୍ୟା ବା ବକୁଳ ଲାଗି ଅମାବାସ୍ୟା ବିଷୟରେ କିଛି କହିବାକୁ ଯାଉଛି। ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଭାବରେ ଓଡ଼ିଆ ଘରେ ଏହି ପର୍ବକୁ ପାଳନ କରାଯାଇଥାଏ। ଯେହେତୁ ବଉଳ ଅମାବାସ୍ୟା ଗୋଟିଏ କୃଷିଭିତ୍ତିକ ପର୍ବ, ନୂଆ ଧାନ ଖଳାକୁ ଆସିଥାଏ, ନୂଆ ଧାନର ଚାଉଳକୁ ଗଇଁଠା ପିଠା ତିଆରି କରାଯାଇଥାଏ। ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ପର୍ବପର୍ବାଣିରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳନ କରାଯାଇଥାଏ, ତାପରେ ଓଡ଼ିଆମାନେ ପାଳନ କରିଥାନ୍ତି। ବଉଳ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ପ୍ରଥମେ ସକାଳ ଧୂପରେ ଗଇଁଠା ପିଠା ଓ ଆମ୍ବ ବଉଳ ଭୋଗରେ ଲଗାଯାଇଥାଏ। ତାପରେ ଓଡ଼ିଆମାନେ ଘରେ ଘରେ ଗଇଁଠା ପିଠାକୁ ତିଆରି କରି ଆମ୍ବ ଗଛ ମୂଳରେ ଭୋଗ ଲଗାଇଥାନ୍ତି। ବଉଳ ଅମାବାସ୍ୟାର ବିଧିବିଧାନ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ପ୍ରକାର। ପୁରୀ ଶ୍ରୀମନ୍ଦିରରେ ସକାଳ ଧୂପରେ ଗଇଁଠା ପିଠା ବା ଆମ୍ବ ବଉଳ ଭୋଗରେ ଲଗାଯାଇଥାଏ। ଓଡ଼ିଆ ଘରଣୀମାନେ ବକୁଳ ଅମାବାସ୍ୟା ଦିନ ବା ବଉଳ ଅମାବାସ୍ୟା ଦିନ ଗଇଁଠା ପିଠା ତିଆରି କରି ବାଡ଼ିରେ ଥିବା ଆମ୍ବ ଗଛ ମୂଳକୁ ଘାସ କୁଟା ସବୁ ପରିଷ୍କାର କରି ଗୋବର ପାଣିରେ ଗଛ ମୂଳକୁ ଲିପି ଝୋଟି ଚିତା ଆଦି ପକାଇଥାନ୍ତି। ସନ୍ଧ୍ୟା ହେଲେ ଆମ୍ବ ଗଛକୁ ପାଣି ହଳଦୀ ପାଣିରେ ହଳଦୀ ପାଣିରେ ଛିଞ୍ଚି ଆମ୍ବ ଗଛକୁ ଗାଧୋଇ ଦେଇଥାନ୍ତି। ସିନ୍ଦୁରରେ ଭଲ ଭାବରେ ସ୍ୱସ୍ତିକ, ଚନ୍ଦନ ସିନ୍ଦୁରରେ ସ୍ୱସ୍ତିକ ଭଲ ଭାବରେ ଅଙ୍କନ କରନ୍ତି। ଫୁଲରେ ସଜ୍ଜିତ ଆମ୍ବ ଗଛକୁ ଫୁଲରେ ସଜ୍ଜିତ କରନ୍ତି। ଧୂପ ଦୀପରେ ଆଳତି କରି ଗଇଁଠା ପିଠା ଭୋଗ ଲଗାଯାଇଥାଏ। ଆମ୍ବ ବଉଳ ଓ ଗଇଁଠା ପିଠାକୁ ମିଶ୍ରିତ କରି ଘରରେ ଘର ଠାକୁରଙ୍କୁ ବା ମା ବୃନ୍ଦାବତୀଙ୍କୁ ଇଶାଣରେ ଆମ୍ବ ବଉଳ ପିଠା ବା ଗଇଁଠା ପିଠା ଭୋଗ ଲଗାଯାଇଥାନ୍ତି ଏବଂ ବାଡ଼ିଆଡ଼େ ମଧ୍ୟ ପିତୃପୁରୁଷମାନଙ୍କୁ ବଉଳ ଗଇଁଠା ଭୋଗ ଲଗାଇଥାନ୍ତି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ମୋ ଚ୍ୟାନେଲକୁ ପ୍ରଥମ କରି ଯଦି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।